ପ୍ରଥମେ ଏହାର ସବୁ ଦୋଷ ତାଙ୍କର ମୁଖିଆଙ୍କର। ସେ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦି ସରକାର ଚଲାଇ ଦେଲେଣି, 22 ବର୍ଷ ଶାସନରେ ରହିଲେଣି, ତ ତାଙ୍କର ଅହଙ୍କାର ବଢ଼ିଗଲାଣି। ସେଥିପାଇଁ ତାଙ୍କର ନେତା ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ଯିଏ ପାରେ ସିଏ ଯାହାକୁ ମନ ଇଚ୍ଛା, ଜଣେ କାର୍ଯ୍ୟରତ ଅଫିସର ସେ, ପୋଲିସ ପ୍ରଶାସନର ଅଧିକାରୀ ସେ, ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ସେଇ ବିଷୟକୁ ନେଇକି ଆମେ ନିନ୍ଦା କରିକି ଆଜି ଆମେ ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ ଭଦ୍ରକ ଜିଲ୍ଲା ତରଫରୁ ସମ୍ମିଳନୀ ରଖିଥିଲୁ, ଆମେ ପ୍ରେସ୍ ବାର୍ତ୍ତା ଦେଲୁ, ତାପରେ ଆମେ ଯାଇକି ଜିଲ୍ଲା ଆରକ୍ଷୀଙ୍କୁ ଦେଲୁ, ଆମେ ମେମୋରାଣ୍ଡମ୍ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲୁ। ତାଙ୍କୁ ଯଥାଶୀଘ୍ର ପାରେ ମୁଖିଆ ଏ ବିଷୟରେ, ତାଙ୍କ ରାଜ୍ୟ ମୁଖିଆ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ତାଙ୍କର ଏ ମନ୍ତବ୍ୟ ପାଇଁ ସେ ଯଥାଶୀଘ୍ର କ୍ଷମା ମାଗନ୍ତୁ।